हमारे परिधान, हमारा पहनावा हमारी पहचान से जुड़ा रहा। हस्तंत कारीगर को सम्मान, जातीय हस्तंत दिवस पालन, हस्तंत कारीगर को मोदी सरकार का प्रोत्साहन। सरकार का प्रयास है कि टेक्सटाइल सेक्टर से जुड़ी जो परंपराएं हैं, वे ना सिर्फ जिंदा रहे बल्कि नए अवतार में दुनिया को आकर्षित करे। देश विदेश रे बढ़ुची हैंडलूम उत्पादर चाहिदा, बुणाकार को प्रधानमंत्री और केंद्र मंत्री धर्मेंद्र प्रधान जणाइले शुभेच्छा। एक्सपोस्ट रे बुणाकार को प्रशंसा कले केंद्र मंत्री। विश्व दरबार रे बढ़ुची भारतीय हस्तंतर चाहिदा, 2015 रे बुणाकार को प्रोत्साहन सह अगस्त 7 तारीख को जातीय हस्तंत दिवस घोषणा करथिले मोदी सरकार। प्रचार प्रसार कारण रु हस्तंतर चाहिदा वृद्धि सह कारीगरों को मिलिथिला स्वतंत्र परिचय। एबे संबलपुरी वस्त्र बा बांधलुगा प्रति केवल भारत रे नुहे, सारा विश्व रे बढ़ुची आदर। जातीय हस्तंत दिवस रे कारीगर को शुभेच्छा जणाइछंती प्रधानमंत्री मोदी को समेत केंद्र मंत्री धर्मेंद्र प्रधान। सूता आने से भी रंग करके दौंती, आमर डिमांड अनुसार रंग कर दौंती। तापर आम आमर फास्ट आमर बबिन हुए, बबिन हलापर तापर ड्रम को जाए, ड्रम रे बीम तैयारी हुए, तापर बीम तैयारी हेलापर तंत को आसे, तंतरे बह पानिया भरा जाए, लुगा बुणा आरंभ हुए। ସାଇଡ୍ ମଧ୍ୟ ମୋର ଦୀର୍ଘ ବର୍ଷ ହୋଇଗଲା, ବାପା ଥିଲେ ସେତେବେଳରୁ ମୁଁ ମେମ୍ବର ହୋଇକରି ମୁଁ କାମ କରି ସାରିଲି। ଏବେ ସୋସାଇଟିରୁ ଆମକୁ କିଛି କରୁନାହାନ୍ତି, ନୂଆ ସରକାର ଆସିଲେ ମୋର ଆଶା ଅଛି କି ନୂଆ ସରକାର ମୋର ଦୁଃଖ ବୁଝିବେ ବୋଲିକରି ମୋର ନିବେଦନ। ମୁଁ ବି ଦେଖିଲି ଭାବିଲି ଯେ ଏଇ କାମଟା ଭଲ କାମଟେ, ମୁଇଁ କରିବା ଲାଗି ଚେଷ୍ଟା କଲି। ବାପା ଭାବରେ ଡିଜାଇନ୍ ମାନ କରୁଥିଲେ, ତାପରେ ବାନ୍ଧ କାମ କରୁଥିଲେ, କଲର୍ କାମ କରୁଥିଲେ, ମୁଇଁ ବି ଶିଖିଲି ଯେ ମୁଇଁ ବି କାମ କରିବାର୍ ଲାଗି ଚେଷ୍ଟା କଲି। ଆଉ ଏଇ କପଡ଼ାକେ ସାରା ଭାରତ କାଣା, ସାରା ଓଡ଼ିଶା କାଣା, ପୃଥିବୀ ତାମାନେ ପୃଥିବୀରେ ଯେନ୍ତା ନାଁ ହେବା ସେ ଚେଷ୍ଟାରେ ହୁଏ, ତାମାନେ କେନ୍ତା ଭଗବାନ ଗୋଟେ କେନ୍ତା ମୋତେ ବଳ ଦେଲେ ଯେ ସାରା ପୃଥିବୀରେ କେନ୍ତା ନାଁ କର୍ମି, ସୋନପୁରରେ ନାଁ କର୍ମି, ସାରା ଓଡ଼ିଶାରେ ନାଁ କର୍ମି, ସେ ଚେଷ୍ଟାରେ ମୁଇଁ। ସମ୍ବଲପୁର ସହ ସୁବର୍ଣ୍ଣପୁର, କୋରାପୁଟର କୋଟପାଡ଼, କଟକ ଜିଲ୍ଲାର ସାଲେପୁରରେ ବହୁ ବୁଣାକାର ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ପରେ ଗ୍ରାମାଞ୍ଚଳରୁ ହଜିଯାଉଥିବା ପାରମ୍ପରିକ ହସ୍ତତନ୍ତ ପ୍ରତି ଆଗ୍ରହୀ ହେଉଛନ୍ତି ନୂଆ ପିଢ଼ି। ବଢ଼ୁଛି କାରିଗରଙ୍କ ଆୟ, ବୁଣାକାର ପରିବାର ଦୁର୍ଦ୍ଦିନରେ ରହି ମଧ୍ୟ ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ସାଲେପୁର ବ୍ଲକ ଅଧୀନସ୍ଥ କୁଳ ସମିତଙ୍କ ଗାଁରେ ଏବେ ବି ଚଳଚଞ୍ଚଳ ରହିଛି ତନ୍ତଶିଳ୍ପ। ଅନେକ ବୁଣାକାର ପରିବାର ପାରମ୍ପରିକ ଉପାୟରେ ତନ୍ତରେ ପ୍ରସ୍ତୁତ କରୁଛନ୍ତି ଲୁଗା। ସେହିପରି କୋଟପାଡ଼ରେ ତିଆରି ହେଉଥିବା ମିର୍ଗାନ ଶାଢ଼ୀ ଏବେ ସାରା ବିଶ୍ୱରେ ପରିଚିତ ହୋଇପାରିଛି। କୋଟପାଡ଼ ସହରର ବୁଣାକାର ଗୋବର୍ଦ୍ଧନ ପଣିକାଙ୍କୁ ମିଳିଛି ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ରାଜ୍ୟ ଓ ରାଜ୍ୟ ବାହାରେ ପୁରସ୍କୃତ ହୋଇଛନ୍ତି ଅନେକ ଓଡ଼ିଆ କାରିଗର। ଲୁଗା ବୁଣିବାକୁ ଘଣ୍ଟା ଦୁଇ ଘଣ୍ଟା ଲାଗୁଛି, ଆମେ ଘର କାମ ସାରିକି ଲୁଗା କତିକି ଯାଉ ବୁଣିବାକୁ, ଆଉ କଣ୍ଡା ବଳିକି ନିଜ ହାତରେ କଣ୍ଡା ବଳିବୁ ତ ଲୁଗା ବୁଣିବୁ, ଟାଇମ୍ ଲାଗିବ ନା। ତାପରେ ଅଲଗା ବି କାମ ଅଛି, କଣ୍ଡା ବଳିବାକୁ ଅଲଗା ଲୋକ ଦରକାର, ନିଜେ ତ ଏକୁଟିଆ ସବୁ କରିହେବନି ନା। ଗାମଛା ଆମକୁ ତ ଏ ଜିନିଷ କରିବାକୁ ଭଲ ଲାଗୁଛି, ପାରିଶ୍ରମିକ ଫଳ ନ ମିଳିଲେ ବି ଆମ ଜୀବିକା ଯେତେବେଳେ ଆମକୁ କରିବାକୁ ଭଲ ଲାଗିବ। ସୋସାଇଟିରେ ଦୀର୍ଘ ଦିନ ଧରି ବୁଣୁଛନ୍ତି, ସେମାନଙ୍କୁ ସୋସାଇଟିରେ ପ୍ରୋତ୍ସାହନ ରାଶି ଦିଆଯାଏ, ତେଣୁ ଲୋକମାନଙ୍କୁ କେମିତି ଏଇ କୌଳିକ ବୃତ୍ତି ରଖିବେ ସେଥିପାଇଁ ବିଭିନ୍ନ ସମୟରେ ଟ୍ରେନିଂ କରାଯାଏ। ଆମର ସୋସାଇଟି ବୟନିକା ଯାହା ପ୍ରଡ଼କ୍ସନ ବୟନିକା ଭୁବନେଶ୍ୱର ରାଜ୍ୟସ୍ତରୀୟ ଜାଗାରେ ଆମେ ଜମା ଦେଉ ଲୁଗା। ଜାତୀୟ ହସ୍ତତନ୍ତ ଦିବସ 2015ରୁ ଆରମ୍ଭ ହୋଇଛି, ଆଉ କେନ୍ଦ୍ର ସରକାର ତାର ପାଇଁ ବହୁତ ଉତ୍ସାହ ଅଛନ୍ତି, ଆଉ ଆମର ବୁଣାକାରମାନଙ୍କୁ ସେ ଅନେକ ସରକାର ଦ୍ୱାରା ସାହାଯ୍ୟ ମଧ୍ୟ ଦେଉଛନ୍ତି, ଘର ଦେଉଛନ୍ତି, ତାପରେ ଓ ଆମର ଯେଉଁ ତନ୍ତ ସରଞ୍ଜାମ ଦେଉଛନ୍ତି, ତାପରେ ଆଉ ଆମର ଇନଭର୍ଟର ମଧ୍ୟ ଦେଉଛନ୍ତି,
ଏମିତି ଇଏ ବୁଣା ସରଞ୍ଜାମ ମଧ୍ୟ ଦେଉଛନ୍ତି। ଦିନେ ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଭୂମିକା ନେଇଥିଲେ ହସ୍ତତନ୍ତ କାରିଗର। 1905 ଅଗଷ୍ଟ 7 ଇଂରେଜ ଶାସନ ବିରୋଧରେ ଦିଆଯାଇଥିଲା ସ୍ୱଦେଶୀ ଆନ୍ଦୋଳନ ଡାକରା। ଏହି ଦିନକୁ ସ୍ମରଣରେ ମୋଦି ସରକାର 2015 ଅଗଷ୍ଟ 7 ଜାତୀୟ ହସ୍ତତନ୍ତ ଦିବସ ଘୋଷଣା କରି କାରିଗରଙ୍କୁ ଦେଇଥିଲେ ଉଚିତ ସମ୍ମାନ। ମୋଦି ସରକାରଙ୍କ ପ୍ରୟାସ ଯୋଗୁଁ ରାଜ୍ୟର ଅନେକ କାରିଗରଙ୍କୁ ମିଳିଛି ପ୍ରତିଷ୍ଠା ଓ ପରିଚୟ। ଭୁବନେଶ୍ୱରରୁ ସନ୍ତୋଷ ଜେନା, ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।